ସୁଲତାର ଘଇତା ଅଛି କି ନାହିଁ? ଯଦି ଅଛି ତା ମଥାରେ ସିନ୍ଦୁର କାହିଁ? ନା ପାଣ୍ଡୁ ସାରି ଦେଇଛି ସବୁ ଖେଳ? ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ। ସୁଲତା ଯଦି ବିବାହିତ, ତେବେ ତାଙ୍କ ମଥାରେ ସିନ୍ଦୁର କାହିଁ? ନା ପାଣ୍ଡୁର ଇସାରାରେ ସିନ୍ଦୁର ପିନ୍ଧୁନାହାନ୍ତି? କାହିଁକି ନା ଇଲେକ୍ସନ ପୂର୍ବରୁ ପାଣ୍ଡୁର ଆଦେଶରେ ଲୁଙ୍ଗି ପିନ୍ଧୁଥିଲେ। ପାଣ୍ଡୁ ହେଉଛି ବିଜେଡି ଦଳର ସର୍ବେସର୍ବା। ଏବେ ପାଣ୍ଡୁ ଯାହା କହୁଥିଲା, ବିଜେଡିର ସବୁ ମହିଳାମାନେ ସେଇଆ କରୁଥିଲେ। ବିଜେଡିରୁ ପାଣ୍ଡୁ ଗଲା ପରେ ସୁଲତା ବୋଧହୁଏ ଆଉ ସିନ୍ଦୁର ଲଗାଉନାହାନ୍ତି। କାହିଁକି ନା ପାଣ୍ଡୁ ସୁଲତାର ସବୁ କିଛି ବୁଝୁଥିଲା। ବିଜେଡିର ମହିଳାମାନେ ପାଣ୍ଡୁର କଦଳୀ ଖାଇବାକୁ ବହୁତ ପସନ୍ଦ କରୁଥିଲେ, କିନ୍ତୁ ପାଣ୍ଡୁ ଗଲା ପାଖରୁ ସୁଲତାର ମୁଣ୍ଡ ଆଉ କାମ କରୁନାହିଁ। ଏମିତି ନ୍ୟୁଜ୍ ସହିତ ରୋଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଡିଡି ରିପୋର୍ଟ, ଟିପି ନ୍ୟୁଜ୍।